जय जगन्नाथ। नमस्कार, मु ज्योतिर्विद डॉक्टर भवानी शंकर महापात्र आपण मानू राशिफल कार्यक्रम को स्वागत जनाऊँ। दर्शक बंधु, आसंतु सर्वप्रथमे जानिबा आज दिन संपर्क, आज तिथि, नक्षत्र एवं पंचांग संपर्क। आज हूँ 27 अप्रैल, अप्रैल मासर 27 तारीख शनिवार 2024 मसीहा। ओडियारे वैशाख मास कृष्ण पक्ष सौर मानरे मेष 14 दिन। आसंतु जानिबा आज तिथि संपर्क। आज हूँ तृतीया तिथि। तृतीया तिथि सूर्य उदय परठारु पूर्वाह्न बा सका 8:14 पर्यंत भोग हे। सका 8:14 परठारु चतुर्थी तिथि भोग हे। आज दिन नक्षत्र ज्येष्ठा नक्षत्र। ज्येष्ठा नक्षत्र सूर्य उदय परठारु भोर 5:06 पर्यंत आसंता भोर 5:06 पर्यंत भोग हे। यापर मूला नक्षत्र भोग हे। आज दिन चंद्र बिछा चंद्र। बिछा चंद्र दिवस रात्र 60 दंड भोग हे। दर्शक बंधु, आसंतु जानिबा आज घात बार संपर्क। आज दिन में आपणकर जो मानकर वृष राशि, जो मानकर सिंह राशि, से मानकर घात बार जोग रहुची। तेणु आज दिन में आपण माने जदि वृष राशि एवं सिंह राशि व्यक्ति विशेष होइतांती ताहले जगी रखी चलिबा आवश्यक। विशेष सतर्कता अवलम्बन करिबा आवश्यक। दर्शक बंधु, आज आम आलोचना करिबा अनेक समय देखा दिए व्यक्ति विशेषकर बारंबार अस्त्रोपचार जनित समस्या देखा दे थाए, अर्थात बारंबार सर्जरी करिबा भली परिस्थिति देखा दे थाए। अनेक समय रे अनेक व्यक्ति विशेषकर बारंबार सर्जरी करिबा भली समस्या देखा दे थाए। गोटे सर्जरी सरी थाए ठीक तार वर्षे 2 वर्ष बा 3 वर्ष मध्य आउ एक सर्जरी होइथाए। तेणु ये बारंबार सर्जरी काहीक हुए, क्यों ग्रह अस्त्रोपचार बा सर्जरी पई दायी होइथांती। साधारण भाव रे मंगल को आमे ज्योतिष शास्त्र अनुसार सर्जरिकल ग्रह कही था। तेणु मंगल जदि जात करे आपण को जात को अनुशीलन करंतु। मंगल जदि आपण को जात करे शनि को देखु थाए, मंगल जदि लग्न को देखु थाए एवं लग्नपति बा लग्न जे मालिक जदि से शत्रु होइतांती, मंगलंकर शत्रु होइतांती, अर्थात मंगलंकर शत्रु किए ना बुध शनि। जदि बुध किंबा शनि होइतांती एवं मंगलंकर दृष्टि थाए ताले जेतेबेले जात करे मंगल महादशा चलन हुए। मंगल महादशा जो 7 वर्ष धरी चलती विशेषकर देखा देती लग्नाधिपति जो ग्रह होती बुध किंबा शनि जदि लग्न होताए तार अधिपति होती मंगल बुध बा शनि समय रे किंबा मंगल राहु किंबा मंगल केतु समय रे यही समय रे सर्जरी होवार जोग जथेष्ट अधिक बढ़ी जाए बा आशंका बढ़ी जाए थाए। से भली जातक रे जदि बृहस्पति शनि एकत्र अछंती एवं आपण को जातक जेकोसी राशि अच्छा बृहस्पति शनि एकत्र अच्छा आपणकर लग्न हूँ आपणकर कौन ना आपणकर वृष लग्न, आपणकर मिथुन लग्न, आपणकर कन्या लग्न, आपणकर तुला लग्न, आपणकर मकर लग्न बा आपणकर कुंभ लग्न। यही लग्न मानक मध्यरु जदि आपणकर लग्न होइथाय जदि चली थाए बृहस्पति शनि ताले देखिबे निश्चय आपणकर गोड़ हाड़ भांगिबो कोनसी कारण बा मुंड माड़ होबार मध्य जोग रही थाए। किंतु जेहेतु शनिंकर स्थिति चली थाए बृहस्पति शनि बा शनि बृहस्पति एवं बृहस्पति शनि जातक एकाठी था पाद उपरे आघात होबार संभावना अधिक थाए बा 80% रही थाए। से भली जातक मंगल आउ शनि जदि परस्पर षडाष्ट कहीं जातक चंद्र जदि केतुजुक्त होता है मंगल शनि परस्पर ठार् षडाष्ट कहते आपड़ कहे मुझे लग्न एथि लग्न आवश्यकता ना जेकोसी लग्न हो पाए आपंकर मंगल शनि परस्पर ठार् षडाष्ट अर्थात मंगल टू हिसाब करेंगे शनि अच्छा 6 शनि टू हिसाब कले मंगल होती 8 मंगल शनि परस्पर ठारु जदि षडाष्ट कथाई जातक जदि आपणकर चंद्रमा केतु सहित युक्त होइथाय ताहाले मध्य जतेले चंद्रंकर महादशा चले केतुंकर महादशा बा अंतरशा चली थाए शनि बा मंगलंकर महादशा अंतरशा चलन होइथाय से समय रे आपणकर अस्त्रोपचार विशेष करी पेटरे आपणकर स्टोन होबा जोटा कि आम कहूँ गॉल ब्लाडर स्टोन बा तार अस्त्रोपचार किंबा किडनी रे स्टोन होबा एवं अस्त्रोपचार होबा किंबा कोनोसी पेटरे आपणकर सिस्ट बा मांस बढ़ी से अस्त्रोपचार होबा एभली बारंबार एहेतुक समस्या देखा दे थाए बारंबार अस्त्रोपचार जोग देखा दे थाए। से भली जातक रे जदि आपणकर राहु कर दशा चली थाए जातक रे आपणकर राहु आपणकर
ମଙ୍ଗଳଯୁକ୍ତ ହୋଇଥାନ୍ତି ଏବଂ ଶନିଙ୍କୁ ମଙ୍ଗଳ ଦେଖୁଥାନ୍ତି, ଏପରି ସ୍ଥିତିରେ ମଧ୍ୟ ଆପଣଙ୍କର ବାରମ୍ବାର ଅସ୍ତ୍ରୋପଚାର ହେବାର ସମ୍ଭାବନା ରହିଛି। ସେହିଭଳି ଆପଣଙ୍କର ଚନ୍ଦ୍ର ଶୁକ୍ର ଯଦି ଜାତକରେ ଏକାଠି ରହିଛନ୍ତି, ବିଶେଷ କରି ଜଳତତ୍ତ୍ୱ ରାଶିରେ ଅଛନ୍ତି, ଅର୍ଥାତ୍ ଆପଣଙ୍କର କର୍କଟ ରାଶିରେ ଅଛନ୍ତି ଏବଂ ଆପଣଙ୍କର ସେହିଭଳି ଜାତକରେ ଚନ୍ଦ୍ର ଶୁକ୍ର ଏକାଠି ରହିଛନ୍ତି ଏବଂ ସେଠି ଆପଣ ଦେଖିବେ ଯଦି ପଞ୍ଚମ ସ୍ଥାନରେ କେତୁ ରହିଛି, ପଞ୍ଚମ ସ୍ଥାନରେ ରାହୁ ରହିଛି ଏବଂ ଚନ୍ଦ୍ର ଶୁକ୍ର ଏକାଠି ଜଳତତ୍ତ୍ୱ ରାଶିରେ କର୍କଟ ରାଶିରେ ଧରନ୍ତୁ ରହିଲେ ଏବଂ ପଞ୍ଚମରେ ଧରନ୍ତୁ ମେଷ ଲଗ୍ନ ପାଇଁ ବିଚାର କରିବା, ପଞ୍ଚମରେ ବା ସିଂହରେ ସେଠି କେତୁ ଶନି ବା ମଙ୍ଗଳ ବା ରାହୁ ରହିଗଲେ, ମଙ୍ଗଳ ଶନି କେତୁ ରାହୁ ଚାରିଟା ଗ୍ରହ ମଧ୍ୟରୁ ଗୋଟେ ଗ୍ରହ ରହିଲେ, ତାହେଲେ ଏପରି ସ୍ଥିତିରେ ଆପଣଙ୍କର ଦେଖା ଦେଇଥାଏ ଯେ ବିବାହ ପରେ ମାତୃତ୍ୱ ଲାଭରୁ ବ୍ୟକ୍ତିବିଶେଷ ବଞ୍ଚିତ ହୋଇଥାଏ ବା ସେଠି ଦେଖାଯାଏ ଆପଣଙ୍କର ଗର୍ଭାଶୟରେ ସ୍ପେସ୍ କମିଯିବା ବା ଆପଣଙ୍କର ଗର୍ଭାଶୟକୁ ଯାଇଥିବା ଦୁଇଟା ଯେଉଁ ଭାଲପେନ୍ ଟ୍ୟୁବ୍ ରହିଛି ସେଥିରେ ସନ୍ତାନ ଗ୍ରୋଥ୍ କରିବା, ଯେଉଁ କାରଣକୁ ସର୍ଜରୀ କରିବାକୁ ବାଧ୍ୟ ହେବା କିମ୍ବା ସେଥିରେ କିଛି ସିଷ୍ଟ ରହିବା ବା କିଛି ଇନଫେକ୍ସନ୍ ଆପଣଙ୍କର ହେବା ବା ଆପଣଙ୍କର ଜରାୟୁରେ ଗର୍ଭାଶୟରେ କିଛି ଆପଣଙ୍କର ଇନଫେକ୍ସନ୍ ହେବା ଦ୍ୱାରା ତାକୁ ସର୍ଜରୀ କରିକି ବାହାର କରାଯିବା, ଏଭଳି ବିଶେଷ କରି ମହିଳାମାନଙ୍କର ଏ କ୍ଷେତ୍ରରେ ୟୁଟ୍ରସ୍ ରିଲେଟେଡ଼୍ ବା ଆପଣଙ୍କର ଗର୍ଭାଶୟ ରିଲେଟେଡ଼୍ ଜରାୟୁ ରିଲେଟେଡ଼୍ କିଛି ନା କିଛି ସମସ୍ୟା ବା ଅସ୍ତ୍ରୋପଚାର ଦେଖାଦେଇଥାଏ। ସେହିଭଳି ଭାବରେ ଯଦି ଜାତକରେ ଦ୍ୱିତୀୟ ସ୍ଥାନରେ ରାହୁ ଶନି କିମ୍ବା କେତୁ ଥାନ୍ତି, ଅଷ୍ଟମ ସ୍ଥାନରେ ଶନିଙ୍କର ଦୃଷ୍ଟି ରହିଥାଏ ବା ଅଷ୍ଟମ ସ୍ଥାନରେ ଶନି ମଙ୍ଗଳ ମଧ୍ୟରେ କୌଣସି ଏକ ଗ୍ରହ ଥାନ୍ତି, ଦ୍ୱିତୀୟରେ ରହିଲେ ରାହୁ ବା କେତୁ, ଠିକ୍ ତାର ଅପୋଜିଟ୍ରେ ଅଷ୍ଟମରେ ଶନି ବା ମଙ୍ଗଳ ଥାନ୍ତି, ଏବଂ ଯଦି ଲଗ୍ନପତି ଜାତକରେ ଷଷ୍ଠ ଦ୍ୱିତୀୟ ଅଷ୍ଟମ ତୃତୀୟ ବା ଆପଣଙ୍କର କହିବା ରହିଥାଏ କେଉଁଠି ନା ସପ୍ତମରେ ଥାଏ, ଏପରି ସ୍ଥିତିରେ ମଧ୍ୟ ଆପଣଙ୍କର ନିଶାଗତ ବାରମ୍ବାର ନିଶାଗ୍ରସ୍ତ ହେବା ଦ୍ୱାରା ଏଭଳି ବ୍ୟକ୍ତିବିଶେଷ ପ୍ରାୟ ସମସ୍ତ କିଛି ନା କିଛି ଆଲକୋହଲିକ୍ ହୋଇଥାନ୍ତି, ବହୁତ ଡ୍ରିଙ୍କ କରିଥାନ୍ତି ବା ତମାଖୁ ବହୁତ ସେବନ କରିଥାନ୍ତି, ଯେଉଁ କାରଣରୁ କି ମୁଖ କର୍କଟ ହେଉ ବା ଆପଣଙ୍କର ମୁଖରେ ମାଂସ ବଢ଼ିବା ହେଉ ବା ଆପଣଙ୍କର ଲିଭରରେ କିଛି ସମସ୍ୟା ହେଉ, ଏଭଳି ସମସ୍ୟା ଦେଖାଦେଇଥାଏ ଯେ ନିଶା କାରଣରୁ ଆପଣଙ୍କର କିଛି ମାଂସ ବଢ଼ିବା ବା କ୍ୟାନ୍ସର ଭଳି କିଛି ସମସ୍ୟା ସୃଷ୍ଟି ହେବା ଏବଂ ସେଥିପାଇଁ ବାରମ୍ବାର ଅସ୍ତ୍ରୋପଚାର ବା ଅପରେସନ୍ ହେବା ଭଳି ପରିସ୍ଥିତି ମଧ୍ୟ ଦେଖାଦେଇଥାଏ। ଏଭଳି କ୍ଷେତ୍ରରେ ମୁଖରେ ବା ଲିଭରରେ ବିଶେଷ କରି ଯକୃତରେ ସମସ୍ୟା ସୃଷ୍ଟି ହୋଇଥାଏ। ତେଣୁ ଏଭଳି ବହୁତ ଜାତକରେ ଯୋଗ ରହିଛି, ଯାହାକି ସୁନ୍ଦର ପୁସ୍ତକ ଅଛି ଜ୍ୟୋତିଷ ଶାସ୍ତ୍ରମେ ରଗ୍ ବିଚାର। ଏ ପୁସ୍ତକରେ ସୁନ୍ଦର ଭାବରେ ଲେଖାଯାଇଛି ଯେ କେଉଁ କେଉଁ ଗ୍ରହଙ୍କ ସ୍ଥିତି କିପରି ଥିଲେ, କେଉଁ ସମୟରେ କେଉଁ ଦଶାରେ ପର୍ଟିକୁଲାର ଟାଇମ୍ ବି ଲେଖାହେଇଛି, କେଉଁ କେଉଁ ସମୟ ପିରିୟଡ଼ ଆପଣ ଜାଣିବେ ଜାତକ ଦେଖି ସେହି ସମୟରେ ଆପଣଙ୍କର ଅସ୍ତ୍ରୋପଚାର ହେବ। ଯଦି ଆପଣଙ୍କର ବାରମ୍ବାର ଅସ୍ତ୍ରୋପଚାର ହେଉଛି ଏବଂ ଏ ହେତୁକୁ ସମସ୍ୟାକୁ ନେଇ ଆପଣ ଚିନ୍ତିତ ଅଛନ୍ତି, ତାହେଲେ ଆପଣ ଜ୍ୟୋତିର୍ବିଦଙ୍କ ସହିତ ସାକ୍ଷାତ କରନ୍ତୁ, ଜାତକକୁ ଅନୁଶୀଳନ କରନ୍ତୁ କ'ଣ ପାଇଁ ବାରମ୍ବାର ମୋର ଅସ୍ତ୍ରୋପଚାର ହେଉଛି, ବାରମ୍ବାର ସର୍ଜରୀ ହେଉଛି, ବାରମ୍ବାର ସର୍ଜରୀ ହେବା ଏହା ଭଲ ନୁହଁ, ଜାତକରେ ନେଗେଟିଭ୍ ଗ୍ରହଙ୍କର ସ୍ଥିତି ବା ଦଶାକୁ ସଙ୍କେତ କରିଥାଏ। ଆପଣଙ୍କର ଜଣେ ମହିଳାଙ୍କର ଧରନ୍ତୁ ସନ୍ତାନ ଜନ୍ମ ହେଲେ ତାଙ୍କର ସିଏସ୍ ହେଲା, ମାଇନର ଗୋଟେ ସିଜରିନ୍ ହେଲା, ତାକୁ ଆମେ ଅସ୍ତ୍ରୋପଚାରରେ କାଉଣ୍ଟ କରିବା ନାହିଁ, କିନ୍ତୁ ବାରମ୍ବାର ଅନ୍ୟାନ୍ୟ ଯଦି ସମସ୍ୟା ହେଲା, ଗୋଲ୍ଡ ବ୍ଲାଡ଼ର ଷ୍ଟୋନ୍ ହେଲା ବା ଆପଣଙ୍କର ଜରାୟୁର ୟୁଟ୍ରସ୍ ରିମୁଭ୍ ହେଲା ବା କିଛି ସିଷ୍ଟ ହେଇକିରି ମାଂସ ବଢ଼ିକି ସେଠି ଅସ୍ତ୍ରୋପଚାର ହେଲା ବା ଆପଣଙ୍କ ଲିଭରରେ କିଛି ସମସ୍ୟା ହେଇକିରି ଅସ୍ତ୍ରୋପଚାର ହେଲା ବା ହାର୍ଟରେ ହେଲା ବା ଆପଣଙ୍କର ଗଳାର ଜନିତ ହେଲା ବା ମୁଖରେ ବାରମ୍ବାର ହେଲା ଏବଂ ବାରମ୍ବାର ଅସ୍ତ୍ରୋପଚାର ଏପରିକି ଆପଣଙ୍କ ବାରମ୍ବାର ଗୋଡ଼ ଭାଙ୍ଗିବା ବା କ'ଣ କରିବା ସେଥିରେ ମଧ୍ୟ ଆପଣଙ୍କର ବାରମ୍ବାର ଆପଣଙ୍କର କରାଗଲା ସର୍ଜରୀ କରାଗଲା, ଏହା ମଧ୍ୟ ଆପଣଙ୍କ ପାଇଁ ଆଦୌ ଶୁଭଙ୍କର ନୁହଁ। ଏପରି ସ୍ଥିତିରେ ଜାତକକୁ ତର୍ଜମା କରିବା, ଜାତକକୁ ଗଣନା କରିବା ଏବଂ ସେ ଅନୁସାରେ ପ୍ରତିକାର କଲେ ନିଶ୍ଚୟ ଏହାର ସମାଧାନ ଆପଣ ପାଇପାରିବେ।